ଆଜିକି 4-5 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଗାଁରେ ଲାଇନ୍ ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲାଇନ୍ ମାନେ ଅଲଗା ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ମାଳକୁ ଯାଇକି ପଳାଉଛନ୍ତି। ମାଳକୁ ଗଲା ପରେ ମାଳରେ ସେଆଡ଼େ ମଦ ଫିଷ୍ଟ କରିକି ଖାଉଛନ୍ତି। ଫୋନ୍ କଲେ ମିସ୍ବ୍ୟବହାର କରୁଛନ୍ତି, କହୁଛନ୍ତି ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟାକୁ ଫୋନ୍ କରୁନାହାନ୍ତି, ଆମ ପର୍ସନ ନମ୍ବର କାହିଁକି ଫୋନ୍ କରୁଛନ୍ତି, ଏହିପରିକା ବ୍ୟବହାର କରୁଛନ୍ତି, ବହୁତ ମିସ୍ବ୍ୟବହାର କରୁଛନ୍ତି। ଯେହେତୁ ଲାଇନ୍ ମ୍ୟାନ୍ର ଗାଡ଼ି ଆମ ଗାଁକୁ ପ୍ରବେଶ କରିଥିଲା, ସେ ଗାଡ଼ିକୁ ଆମେ ଅଟକେଇକି ବର୍ତ୍ତମାନ ରଖିଛୁ। ତାଙ୍କର ଉପର ଅଫିସର ଆସିବେ ଏବଂ ଆମର ଯେଉଁ ପିଲାଟି ଆମ ସେନ୍ତିରି ଗ୍ରାମର ଲାଇନ୍ ମ୍ୟାନ୍ର ବୁଝୁଥିଲା, ତାଙ୍କ ନାଁଟି କ'ଣ ଦିଏ, ସିଦ୍ଧାର୍ଥ, ନା ନାଇଁ ଯେଉଁ ତାକୁ ଯେଉଁ ଡକେଇଥିଲା ଆମେ ଯାଇକି ଆଣିବା ପାଇଁ ଯାଇଛୁ, ଚିଣ୍ଟୁ ଚିଣ୍ଟୁ ଯେଉଁ ପିଲାଟାକୁ ସେ ବହୁତ ଆମ ଗାଁ ପ୍ରତି ଅବହେଳା କରିଛି ଏବଂ ମିସ୍ବ୍ୟବହାର ବହୁତ ବି କରିଛି। ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ବହୁତ ଦୁର୍ବ୍ୟବହାର ଦେଖେଇକି ଇଏ କରିଛି। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଚିଣ୍ଟୁ ଆସିବ ଏବଂ ଉପର ଅଫିସରମାନେ ଆସିବେ। ଆସିଲା ପରେ ଆମର ପ୍ରକୃତରେ କେମିତି ଆମ ଗ୍ରାମର କେବେ ବି ଲାଇନ୍ର ଅସୁବିଧା ନ ହେବ ଆଉ ସେଇଟା ସମାଧାନ କରିବା ପାଇଁ ଆମେ ଚାହୁଁଛୁ।